ବନ୍ଦେ ଉତ୍କଳ ଜନନୀ ବନ୍ଦେ ଭାରତମା। ସମସ୍ତ ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏକ ମହାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିର ମହାନ କାର୍ଯ୍ୟକ୍ରମ ହେଲା ଯାହାକି ଏହି ପୃଥିବୀର ତଥା ଏହି ଜଗତର ମହାନ ଉଦ୍ଦେଶ୍ୟ ଏବଂ ମହାନ କାର୍ଯ୍ୟ। ଆଉ ସେହି କାର୍ଯ୍ୟଟି ହେଲା ଯେଉଁ କାର୍ଯ୍ୟକ୍ରମ କି ଏହି ଦେଶର ମେରୁଦଣ୍ଡକୁ ମଜବୁତ କରିପାରିବ। ଆଉ ଦେଶର ମେରୁଦଣ୍ଡ ହେଉଛି ଶିକ୍ଷା, ଶିକ୍ଷା ବ୍ୟବସ୍ଥା। ଆମେ ଯେଉଁଠାରେ ଶିକ୍ଷା ପାଇ ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛୁ, ଆସନ୍ତୁ ଆଜି ସେହି ବିଦ୍ୟାଳୟକୁ ମନେ ପକାଇବା ଯେଉଁ ବିଦ୍ୟାଳୟରେ ଆମେ ପ୍ରଥମ ଅକ୍ଷର ଶିକ୍ଷା ପାଇଥିଲା। ଯେଉଁ ମାତାପିତା ଆମକୁ ଜନ୍ମ ଦେଇଛନ୍ତି, କଥା ପଡ଼ିଲେ କୁହନ୍ତି ଆମେ ଜନ୍ମ ସିନା ଦେଇଛୁ କିନ୍ତୁ କର୍ମ ଦେଇନାହିଁ। କିନ୍ତୁ ଏହି ବିଦ୍ୟାଳୟ ଆମକୁ ଆଜି କର୍ମ ଦେଇଛି, ଯିଏକି ଆମର ଭାଗ୍ୟ ବିଧାତା, କର୍ମ ନିର୍ମାତା। ଆସନ୍ତୁ ସେହି ପାଠଶାଳାକୁ ଆଜି ଆମେ ମନେ ପକାଇବା। ସେହି ବିଦ୍ୟାଳୟ ଆଜି ଦୁର୍ବଳ, ସେ ନିଜର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରେ, ତୁମର ବିନା ସାହାଯ୍ୟରେ ମୋର ଉନ୍ନତି ଅସମ୍ଭବ। ଆମେ ସମସ୍ତେ ନିଜ ନିଜ ବିଦ୍ୟାଳୟକୁ ଯଥାଶକ୍ତି ସାହାଯ୍ୟ କରିବା ଏବଂ ସେହିମାନଙ୍କୁ ଅନୁସରଣ କରିବା ଯେଉଁମାନେ ନିଜ ନିଜ ବିଦ୍ୟାଳୟ ପାଇଁ କିଛି କରିଛନ୍ତି ଏବଂ କିଛି କରିବାକୁ ଯାଉଛନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଜେ ଦେଖିପାରିବା। ଜୟ ହିନ୍ଦ। ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନ ସମାରୋହ, ସୁବର୍ଣ୍ଣପୁର ଡୁମରିପାଲି, 3/2/2020। ଆଜି ଡୁମରିପାଲି ବ୍ଲକର ସମଲେଇଚା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡୁମରିପାଲି ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ରାଧାକାନ୍ତ ଗଳତିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସମ୍ମାନିତ ଅତିଥି ଭାବେ ସୋନପୁର ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପାମୀ, ବ୍ଲକ ଅଧ୍ୟକ୍ଷ ମକରଧ୍ୱଜ ସାହୁ, ବିଡ଼ିଓ ସହଦେବ ସମାଧିଆ, ଖରମୁଣ୍ଡା ବାପୁଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଡୁମରିପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟକୃଷ୍ଣ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବେହେରାମାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରାରୀ ରଥ ମଞ୍ଚ ପରିଚାଳନା କରିଥିଲେ। ବଡ଼କଲ୍ଲେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଏବଂ ମାଜାବରା KGPP'ର ଛାତ୍ରୀମାନେ ମୋ ସ୍କୁଲ ଅଭିଯାନ ଉପରେ ଆଧାରିତ ଏକ ନୃତ୍ୟ ପରିବେଷଣ କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପୂଜାରୀ ଦେଶ ଓ ସମାଜ ଗଠନରେ ଶିକ୍ଷକମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଡୁମରିପାଲି ବ୍ଲକର ଦଶମ ଶ୍ରେଣୀ ଥିବା 5 ଉଚ୍ଚ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭାବରେ ଗଢ଼ିବା ପାଇଁ ଆହ୍ୱାନ କରିଥିଲେ। ସେ ତାଙ୍କର ପୁରାତନ ବିଦ୍ୟାଳୟ ରାମପୁର ପ୍ରାଥମିକ ବିଦ୍ୟାଳୟକୁ ନିଜର 1 ମାସର ଦରମା ଦାନ କରିବା ପାଇଁ ଘୋଷଣା କରିଥିଲେ। 31 ପୁରାତନ ଛାତ୍ର ସଂସଦର ସଭାପତିମାନେ ନିଜ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚେକ୍ ମାଧ୍ୟମରେ ପ୍ରାୟ 15,685 ପ୍ରଦାନ କରିଥିଲେ। ସେହିପରି ଲଙ୍ଗଲକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ଜୟପ୍ରକାଶ ସେଠ ନିଜର ପୁରାତନ ବିଦ୍ୟାଳୟକୁ 5,000 ଚେକ୍ ଏବଂ ରମେଶ କୁମାର ଭୋଇ ପୁରାତନ ଛାତ୍ର ସମଲେଇଚୁଆ ଉଚ୍ଚ ବିଦ୍ୟାଳୟକୁ ତାଙ୍କ ସ୍ୱର୍ଗତ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 10,000 ଚେକ୍ ପ୍ରଦାନ କରିଥିଲେ। ମୋ ସ୍କୁଲ ଅଭିଯାନ ଯୋଜନାରେ ବଡ଼କଲ୍ୟ ସ୍କୁଲର 4,00,000 ତାଙ୍କର ପୁରାତନ ଛାତ୍ରଛାତ୍ରୀ ପ୍ରଦାନ କରିଥିବା ବେଳେ ଦ୍ୱିତୀୟରେ ଡୁଙ୍ଗୁରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 2,60,058, ତୃତୀୟରେ ସମଲେଇଚୁଆ ଉଚ୍ଚ ବିଦ୍ୟାଳୟକୁ 1,10,215 ପୁରାତନ ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି। ସହଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସର୍ବନିମ୍ନ 2,500 ମିଳିଥିବା ଜଣାଯାଏ।
सीआरसीसी समलेश्वर विद्यालय शिक्षक सुरेश त्रिपाठी कार्यक्रम में सहयोग कर शेषे समलेश्वर उच्च विद्यालय प्रधान शिक्षक आनंद प्रधान धन्यवाद अर्पण करते।